କର୍ଣ୍ଣାଟକରେ ଭିକେ ହରିପ୍ରସାଦ ଏବେ ବିଦ୍ରୋହୀ ମୁଡ୍ରେ। ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କୁ ଦେଲେ ଖୋଲା ଚେତାବନୀ, କହିଲେ ମୁଖ୍ୟମନ୍ତ୍ରୀଙ୍କୁ ପଦରୁ ହଟାଇବା ମତେ ଜଣା। କର୍ଣ୍ଣାଟକରେ କଂଗ୍ରେସର ଆଭ୍ୟନ୍ତରୀଣ କଳହ ଏବେ ପୁଣି ଥରେ ଖୋଲାଖୋଲି ଭାବେ ସାମ୍ନାକୁ ଆସିଛି। ପୂର୍ବରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଭାରୀ ଥିବା ବରିଷ୍ଠ ନେତା ଭିକେ ହରିପ୍ରସାଦ ଏବେ ବିଦ୍ରୋହୀ ମୁଡ୍କୁ ଆସିଯାଇଛନ୍ତି। ଭିକେ ହରିପ୍ରସାଦ ବର୍ତ୍ତମାନ କର୍ଣ୍ଣାଟକ ବିଧାନ ପରିଷଦର ସଦସ୍ୟ ଅଛନ୍ତି। ତାଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିବ ବୋଲି ସେ ଆଶା କରୁଥିଲେ। ତାଙ୍କର ବରିଷ୍ଠତା, ପାର୍ଟି ପାଇଁ ସେ କରିଥିବା କାମକୁ ଦେଖି ତାଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ସେ ଖୁବ୍ ଆଶାବାଦୀ ଥିଲେ। ମାତ୍ର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୟା ତାଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିନଥିଲେ। କିଛିଦିନ ଚୁପ୍ ରହିବା ପରେ ସେ ତାଙ୍କର ବିଦ୍ରୋହୀ ମୋଡ୍ ଖୋଲାଖୋଲି ଭାବେ ଦେଖାଇ ଦେଇଛନ୍ତି। ଏହା ଆଗାମୀ ଦିନରେ କର୍ଣ୍ଣାଟକରେ କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିପାରେ। ବିଶେଷ ଭାବେ ଲୋକସଭା ନିର୍ବାଚନ ବେଳେ ପାର୍ଟିର ସ୍ଥିତି ଏହାଦ୍ୱାରା ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି। ହରିପ୍ରସାଦଙ୍କୁ ସୋନିଆ ଗାନ୍ଧୀଙ୍କ ଖୁବ୍ ନିକଟତର ବୋଲି ମନେ କରାଯାଏ। ତେଣୁ ପାର୍ଟି ହାଇକମାଣ୍ଡ ତାଙ୍କୁ ବିଭିନ୍ନ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଇ ଆସିଥାଏ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ରାଜ୍ୟରେ ଏକ ହୋଟେଲରେ ଏଡିଗା, ବିଲାବା ଓ ଦିବାରା ଜାତିର ଲୋକମାନଙ୍କର ନେତାମାନଙ୍କର ଏକ ବୈଠକରେ ଭିକେ ହରିପ୍ରସାଦ ସିଦ୍ଧରମୟା ସରକାର ବିରୁଦ୍ଧରେ ବର୍ଷିଛନ୍ତି। କର୍ଣ୍ଣାଟକରେ ପ୍ରଭାବଶାଳୀ ଏଡିଗା ଜାତିର ହରିପ୍ରସାଦ ବର୍ତ୍ତମାନ ବିଧାନ ପରିଷଦର ସଦସ୍ୟ ଅଛନ୍ତି। ସେ ଏହି ବୈଠକରେ କହିଥିଲେ, ମୋତେ ରାଜ୍ୟ କ୍ୟାବିନେଟ୍ରେ ସ୍ଥାନ ମିଳୁ କିମ୍ବା ନ ମିଳୁ ତାହା ଭିନ୍ନ କଥା, କଂଗ୍ରେସର ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀ ଚୟନରେ ମୋର ଭୂମିକା ରହିଛି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ମୋର ସମ୍ପର୍କୀୟ ନୁହନ୍ତି, ହେଲେ ପଛୁଆ ବର୍ଗର ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ମୋର ଭୂମିକା ରହିଛି। ମୁଁ ଭଲ ଭାବେ ଜାଣିଛି ଯେ କିପରି ମୁଖ୍ୟମନ୍ତ୍ରୀ କରାଯାଏ ଓ କିପରି ମୁଖ୍ୟମନ୍ତ୍ରୀ ପଦରୁ ହଟାଯାଏ। ହରିପ୍ରସାଦ ଆହୁରି ମଧ୍ୟ କହିଛନ୍ତି ଯେ ମନ୍ତ୍ରୀ ପଦ ପାଇଁ ଭିକ ମାଗିବେ ନାହିଁ, ସେ ନିଜର ଲଢ଼େଇ ଜାରି ରଖିବେ। ଗାନ୍ଧି ପରିବାରର ଘନିଷ୍ଠ ବୋଲି କୁହାଯାଉଥିବା ହରିପ୍ରସାଦଙ୍କ ଏହି ବୈଠକରେ ଦିଆଯାଇଥିବା ଭାଷଣ ବର୍ତ୍ତମାନ ରାଜନୈତିକ ପରିଦୃଶ୍ୟରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏହାକୁ ଖୋଲାଖୋଲି ଭାବେ ମୁଖ୍ୟମନ୍ତ୍ରୀ ସିଦ୍ଧରମୟା ବିରୋଧରେ ବିଦ୍ରୋହର ବିଗୁଲ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ଏହା ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ଡିକେ ଶିବକୁମାର ମଧ୍ୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୟାଙ୍କ ବିରୋଧରେ ବିଦ୍ରୋହ ଆରମ୍ଭ କରିସାରିଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଏହାକୁ ନେଇ ଚିନ୍ତିତ ଥିବାବେଳେ ହରିପ୍ରସାଦଙ୍କ ବିଦ୍ରୋହୀ ଆଭିମୁଖ୍ୟ କଂଗ୍ରେସକୁ ଆହୁରି ଅଡୁଆରେ ପକାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।